ତୁମେ ମାନେ ସମସ୍ତେ ଜାଣିଅଛ ହାତୀର ଗୋଟିଏ ଶୁଣ୍ଡ, ଗୋଟିଏ ଲାଞ୍ଜ, ଦୁଇଟି କାନ, ଦୁଇଟି ଆଖି, ଚାରୋଟି ଗୋଡ଼ ଅଛି। ଏଗୁଡ଼ିକ ତୁମେ ତୁମ ବାପା ମା, ଜେଜେବାପା, ଜେଜେମା, ଦାଦା ଖୁଡ଼ୀ, ଅଜା ଆଈ, ମାମୁଁ ମାଇଁ ଓ ସାଙ୍ଗସାଥିଠାରୁ ଶୁଣିଅଛ ଓ ଶିଖିଅଛ। ଏଗୁଡ଼ିକ ତୁମକୁ ଶୁଣିବାରୁ ହିଁ ବୁଝିଲା। ସେହିପରି ଗାଈର ଗୋଡ଼ ସଂଖ୍ୟା କେତେ, ଶୁଆର ଗୋଡ଼ ସଂଖ୍ୟା କେତେ ଓ ବିଭିନ୍ନ ପଶୁ ପକ୍ଷୀର ଗୋଡ଼ କେତୋଟି, ଆଖି କେତୋଟି, କାନ କେତୋଟି ଲେଖାଏ ଅଛି ତାହା ମଧ୍ୟ ଜାଣିଅଛ। ଆଜି ଆମେ ସେହି ପାଠ ହିଁ ପଢ଼ିବା। 1 ଠାରୁ 9 ଯାଏଁ ଗଣିବା ଶିଖିବା। ଚାଲ ମୋ ସଙ୍ଗେ ମିଶି ଗଣିବା। ଗଣିବା ସମୟରେ ଏହାକୁ ଦେଖିବ ଏବଂ କହିବ। ଗଣିବା ସମୟରେ ଏହାକୁ ଦେଖିବ ଓ କହିବ। ଚାଲ ଗଣିବା। 1 2 3 4 5 6 7 8 9। ଚାଲ ଆଉ ଥରେ ଗଣିବା। ଏହାକୁ ଦେଖ ଓ 1 2 3 4 5 6 7 8 9। ଚାଲ ଆଉ ଥରେ ଗଣିବା। ଏହାକୁ ଦେଖ ଓ କୁହ 1 2 3 4 5 6 7 8 9। ଚାଲ ଆଉ ଥରେ ଗଣିବା। ଏହାକୁ ଦେଖ ଓ କୁହ 1 2 3 4 5 6 7 8 9। ଚାଲ ଆଉ ଥରେ ଦେଖ ଓ କୁହ 1 2 3 4 5 6 7 8 9। ଚାଲ ଆଉ ଥରେ ଗଣିବା। ଏହାକୁ ଦେଖ ଓ କୁହ 1 2 3 4 5 6 7 8 9। ଏଗୁଡ଼ିକ ବାରମ୍ବାର ଶୁଣିବ ଓ କହିବ। ଏଗୁଡ଼ିକ ବାରମ୍ବାର ଶୁଣିବ ଓ କହିବ। ତେବେ ଯାଇ ତୁମକୁ 1 ଠାରୁ 9 ଯାଏଁ ଗଣିବା ବୁଝିବ। ଯେପରି ତୁମକୁ ବିଭିନ୍ନ କଥା ବୁଝୁଛି କି ନାହିଁ, ସେହିପରି ହିଁ ବୁଝିବ। ତୁମକୁ ବିଭିନ୍ନ କଥା କିପରି ବୁଝିଲା? ତୁମେମାନେ ବିଭିନ୍ନ କଥା ନିଜ ପରିବାରର ସଦସ୍ୟମାନଙ୍କ ଠାରୁ ଶୁଣି ଶିଖିଅଛ। ବିଭିନ୍ନ କଥା ଶୁଣି ଯେପରି ଶିଖିଅଛ, ସେହିପରି ଏହାକୁ ମଧ୍ୟ ଶୁଣିଲେ ତୁମକୁ ବୁଝିଯିବ। ତେଣୁ କହିବ। ବର୍ତ୍ତମାନ ଏଠାରେ ଥିବା ଚିତ୍ରମାନଙ୍କୁ ଗଣିବା। 1 ପାଖରେ ଦେଖ ଗୋଟିଏ ଚିତ୍ର ଅଛି। ଚିତ୍ରକୁ ଗଣ। 1 2 ପାଖରେ ଦେଖ ଦୁଇଟି ଚିତ୍ର ଅଛି। ଏହାକୁ ଗଣ। 1 2। 3 ପାଖରେ ଦେଖ 3ଟି ଚିତ୍ର ଅଛି। ଏହାକୁ ଗଣ। 1 2 3। ସେହିପରି 4 ପାଖରେ ଦେଖ 4ଟି ଚିତ୍ର ଅଛି। ଏହାକୁ ଗଣ। 1 2 3 4। ସେହିପରି 5 ପାଖରେ ଦେଖ 5ଟି ଚିତ୍ର ଅଛି। ଏହାକୁ ଗଣ। 1 2 3 4 5। ସେହିପରି 6 ପାଖରେ ଦେଖ 6ଟି ଚିତ୍ର ଅଛି। ଏହାକୁ ଗଣ। 1 2
ତିନି ଚାରି ପାଞ୍ଚ ଛଅ। ସାତ ପାଖରେ ଦେଖ କେତୋଟି ଚିତ୍ର ଅଛି ଗଣିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ। ଆଠ ସାତ ପାଖରେ ସାତଟି ଚିତ୍ର ହିଁ ଅଛି। ସେହିପରି ଆଠ ପାଖରେ କେତୋଟି ଚିତ୍ର ଅଛି ଗଣିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ। ଆଠଟି ଚିତ୍ର ହିଁ ଅଛି। ନଅ ପାଖରେ କେତୋଟି ଚିତ୍ର ଅଛି ଗଣିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ। ଏହାକୁ ମଧ୍ୟ ବାରମ୍ବାର ଶୁଣିବ ଓ କହିବ। ଯେପରି ତୁମେ ଜଙ୍ଗଲକୁ ନ ଯାଇ ମଧ୍ୟ ନନ୍ଦନକାନନ ନ ଯାଇ ମଧ୍ୟ ବାଘ ଭାଲୁ ସିଂହ ଇତ୍ୟାଦିକୁ ଚିହ୍ନି ପାରୁଛ କି ନାହିଁ? ସେଗୁଡ଼ିକ କିପରି ଚିହ୍ନିଲ? ସେଗୁଡ଼ିକ ବିଭିନ୍ନ ଚିତ୍ର ଦେଖି ଚିହ୍ନିଅଛ। ବିଭିନ୍ନ ଚିତ୍ର ଦେଖି ଚିହ୍ନିଅଛ ଓ ଜାଣିପାରୁଅଛ। ସେହିପରି ଏକ ଠାରୁ 9 ଯାଏଁ ଚିହ୍ନିପାରିବ, କହିପାରିବ, ଗଣିପାରିବ। କ'ଣ ସତ ନା? ହଁ, ନିଶ୍ଚୟ ସତ। ଟିଭିରେ ବା ଚିତ୍ରରେ ଦେଖି ବାଘ ଭାଲୁ ସିଂହକୁ ଚିହ୍ନୁଛ କି ନାହିଁ? ନିଶ୍ଚୟ ଚିହ୍ନୁଛ। ସେମିତି ହିଁ ଚିହ୍ନିବ। ହେଲେ କ'ଣ କରିବାକୁ ପଡ଼ିବ ତୁମକୁ? କେବଳ ଶୁଣିବ, ଦେଖିବ, କହିବ, ଗଣିବ ଓ ବାରମ୍ବାର ଶୁଣିବ ଓ କହିବ। ଏହାକୁ ବୁଝିଲା ପରେ ତୁମ ହାତର ଓ ଗୋଡ଼ର ଆଙ୍ଗୁଠି ଗଣିବାକୁ ଚେଷ୍ଟା କର। ବର୍ତ୍ତମାନ ଆଉ ଥରେ ହାତୀ ଚିତ୍ରକୁ ଦେଖ। ହାତୀର ଚିତ୍ର ପାଖରେ ଶୁଣ୍ଡ ପାଖରେ 1 ଲେଖା ଅଛି। ଅର୍ଥ ହାତୀର ଗୋଟିଏ ଶୁଣ୍ଡ ଅଛି। ହାତୀର କାନ ଓ ଆଖି ପାଖରେ ଦେଖ 2 ଲେଖା ଅଛି। ତାର ଅର୍ଥ ହାତୀର 2ଟି କାନ 2ଟି ଆଖି ଅଛି। ଚାଲ ଗଣିବା। 1 2 1 2। ଏଠାରେ ଚିତ୍ରରେ ହାତୀର ଗୋଟିଏ ପାର୍ଶ୍ୱର ଆଖି, ଗୋଟିଏ ପାର୍ଶ୍ୱର କାନ ଦେଖାଯାଉଛି। ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ କାନ ଓ ଆଖି ଅଛି। ସେହିପରି ଗୋଡ଼କୁ ଗଣିବା ଚାଲ। 1 2 3 4। ଅର୍ଥ ଗୋଡ଼ ମଧ୍ୟ 4ଟି ଅଛି। ଲାଞ୍ଜ ପାଖରେ ଦେଖ 1 ଲେଖା ଅଛି। ତାର ଅର୍ଥ ଲାଞ୍ଜ ଗୋଟିଏ ବା 1 ଲାଞ୍ଜ ଅଛି। ତୁମର ବିଭିନ୍ନ ସାଙ୍ଗର ନାମ ମନେ ଅଛି? ବିଭିନ୍ନ ସାଙ୍ଗକୁ ଚିହ୍ନି ପାରୁଛ? ବିଭିନ୍ନ ଘରର ଜିନିଷ ମଧ୍ୟ ଦେଖି ଚିହ୍ନି ପାରୁଛ? ତୁମ ଘରର ଜିନିଷ ମଧ୍ୟ ଦେଖି ଚିହ୍ନି ପାରୁଛ? ଯଥା ଟିଭି, ଥାଳି, ପ୍ଲେଟ୍, ସାଇକେଲ, ମୋଟରସାଇକେଲ, କାର୍। ଚିହ୍ନୁଛ କି ନାହିଁ? ହଁ, ସବୁ ଚିହ୍ନି ପାରୁଛ। ସେହିପରି ତୁମେ 1 ଠାରୁ 9କୁ ମଧ୍ୟ ଚିହ୍ନିପାରିବ। କ'ଣ କରିବାକୁ ପଡ଼ିବ ତୁମକୁ? ଏହାକୁ ବାରମ୍ବାର ଶୁଣିବ, କହିବା ସମୟରେ ଦେଖିବ ଏବଂ କହିବ। ବାରମ୍ବାର ଶୁଣିବ, କହିବ। ବୁଝିଲା ପରେ ଏଠାରେ ଥିବା ଚିତ୍ରକୁ ମଧ୍ୟ ଗଣିବାକୁ ଚେଷ୍ଟା କରିବ ବା ତୁମ ବହିରେ ଥିବା ଚିତ୍ରକୁ ମଧ୍ୟ ଗଣିବାକୁ ଚେଷ୍ଟା କର। ଚାଲ ଆଉ ଥରେ ଗଣିବା। 1 2 3 4 5 6 7 8 9। ଚାଲ ଆଉ ଥରେ ଗଣିବା। 1 2 3 4 5 6 7 8 9। ଚାଲ ଆଉ ଥରେ ଗଣିବା। 1
ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ। ଏହାକୁ ବାରମ୍ବାର ଶୁଣ ଓ ଗଣ। ଏକଠାରୁ 9 ଯାଏଁ ଗଣିବାର ବୁଝିଲା। ଏକଠାରୁ 9 ଯାଏଁ ଚିହ୍ନିବାର ବୁଝିଲା ପରେ ହିଁ ଏହାକୁ ଦେଖି ଧୀରେ ଧୀରେ ଖାତା କିମ୍ବା ବହିରେ ଲେଖିବା। ତୁମକୁ ଯେପରି ସବୁ କଥା ବୁଝୁଛି, ସବୁ କଥା କହିପାରୁଛ, ସେହିପରି ଏହା ମଧ୍ୟ ବୁଝିଯିବ। ତେଣୁ ଏହାକୁ ବାରମ୍ବାର ଶୁଣ ଓ କୁହ। ବାରମ୍ବାର ଶୁଣ ଓ କୁହ। ଧନ୍ୟବାଦ।